ଆଜ୍ଞା ଆମେ ହୀରାକୁଦରେ ଗୋଟେ ମୌଜା ଯେନ୍ଟା ଜାମଣା ମୌଜା ଆର୍ ଜାମଣାରଟା ଗାଁଟା ହେଉଛି ଆମର ପଡ଼ାଟା। ଆମେ କମ୍ପାନୀ ହେବାର ଆଗରୁ ଆମର ପଡ଼ା ବସ୍ତି ଅଛି। ଆଜି ଯାହା ବି ଆମର ପଡ଼ା ପ୍ରତି ଯେତେ ଅବହେଳା କରିଛେ ହିନାଲକୁ ଜୋର ଜବରଦସ୍ତି ଯାହା ତ କରୁଛୁ ପଲ୍ୟୁସନ୍ ଯାହା ଆମେ ଖାଉଛୁ ଯାହା ବି କରୁଛୁ ପ୍ରୋବ୍ଲେମ୍ ହେଉଛି ସଫର ରହୁଛି। ଆଜି ଏନ୍ତା ପରିସ୍ଥିତି ହେଲା ଯେ ଆମର ପଡ଼ା ଭିତରକେ ଏଣ୍ଟ୍ରି କରୁଛେ ଯାହା ତାନେ ଡକୁମେଣ୍ଟ ନାଇଁନ କିଛି ନାଇଁନ ଫିର୍ ବି ସେ ଜୋର ଜବରଦସ୍ତି ଯାଇକରି ବାଉଣ୍ଡ୍ରି ଦେଉଛି ଯେନ୍ଟାକି ଆମର ପଡ଼ିଆ ପାଖେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା ଏକୁଆଡ଼େ କରୁଛେ 4 ଏକର 21 ଡିସିମିଲ୍। ଆମର ଦାବି କରୁଛୁ ସେ ଆମର ଭିତରକେ ଏରିଆ ଭିତରକେ ନାଇଁ ଯାଉ ଆଉ ଆମର ଯେନ୍ ଯେନ୍ ପ୍ରୋବ୍ଲେମ୍ ଅଛି ଆମେ ପ୍ରୋବ୍ଲେମ୍ ତ ଆଜ ତ କିଛି ଜଣେଇବି ନାଇଁ କି ଆମେ ଜଣାବାକୁ ବି ନାଇଁ ଚାହିଁବାର ତାଙ୍କର ତ ସେ ତ ଅଲ୍ ଓଭର ଡିଷ୍ଟ୍ରିକ୍ଟରେ ତ ପେରିଫେରି ଡେଭଲପମେଣ୍ଟ ହିଣ୍ଡାଲକୁ ନାଇଁ କରବାର ଆଉ ଆମ ପଡ଼ାଟି ସେ କାଣ କରବା ବହୁତ ଅସୁବିଧା ହେବା ଆଜ୍ଞା ସେ ପାଖେ ଯେନ୍ ଲାଗି ଡିପେଣ୍ଡ କରୁଛନ୍ ଯେନ୍ମାନେ ପାଖେ ଲାଗିକରି ଯେନ୍ଟା ଅଛି ଆମର ନାଲିଆଟା ସେ ନାଲିଆକେ ତାମାନେ ଖର୍ଜ ନାଲା ସେଟାକେ 5000 ଲୋକ ଡେଲି ଡିପେଣ୍ଡ କରୁଛନ୍ ତିନିଟା ପଡ଼ା ଯେନ୍ଟାକି ସେମାନେ ଏବେ ଇନ୍ଡାଇରେକ୍ଟଲି ସେ ଡ୍ରେନେଜ୍ କରିଦେଲାନ ସେ ଆସ ପାଣି ସେଠି ଛାଡ଼ୁଛି ଯାହାଟା ଆମେ ପ୍ରତିକାର ବି ଲାଗି ବି ବହୁତ ପ୍ରୋଟେଷ୍ଟ କରିଛୁ ଆଉ ସେ ଯାହାନି ବାଉଣ୍ଡ୍ରି ଦେଦେବା ବେଲେ ଆମର ପଡ଼ାର ଲୋକ ସେ ନାଲାକେ ୟୁଜ୍ କରି ନାଇଁ ପାରନ୍ ଲେଟ୍ରିନ୍ ଫେଟ୍ରିନ୍ ବି କରି କିଛି ଯାଇ ଆସିକି ନାଇଁ ପାରନ୍ ସେ ଯିବା ଆସିବାର କରି ନାଇଁ ପାରନ୍ ସବଧା ବି କରି ନାଇଁ ପାରନ୍ ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଆମର ଆଉ ସେ ଯେହେତୁ ଆମେ ଯେତିକି ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ବି କୋପରେଟ୍ କରୁନ୍ ଆଉ ହିଣ୍ଡାଲକୁ ଆମର ଏରିଆକୁ ମୁଡ଼ରେ ନାଇଁ ଖାଇକି ସେ ତାର ଇଲାକାରେ ସେ ରହୁ ସେ ଆଉଟ୍ ହେଇଯାଉ। କାଇଁ ତ ଲାଗି ଭାଗିଦେନୁ ଆମେ ଯେନ୍ ରାସ୍ତାରେ ଗାଧି ଯାଉଥିନୁ ସେ ରାସ୍ତା ବନ୍ଦ କରାହେଲା ବନ୍ଦ କରାହେଲା ବୋଲେ ଆମକେ ତ ଯଦି ସରକାରୀ ଜାଗା ଏଇଟା ଯଦି ସରକାର ତ ଆମକୁ ଜାଗା ଟିକେ ଦେଇ ନାଇଁପାରେ ଆମର ତ ଜାଗା ବି ନାଇଁନ ବୋଇଲେ ଜାଗା ଟିକେ ଆମକୁ ସରକାର ଦେଇ ନାଇଁପାରବାର କମ୍ପାନୀକେ କେନ୍ତା ଦେଉଛି ଯେ ହେଟା ଆମେ ଆସିଛୁ ଆଉ ବାଟ ଘାଟ ତ ରାସ୍ତା ବନ୍ଦ କରିଦେଲେ ଆମେ କେନ୍ ଆଡ଼େ ଗାଧି ଯିମୁ ଛୁଆମାନେ ବି ଖେଳୁଥିଲେ ଛୁଆମାନେ ଏଇଟା ଟିକେ ଜାଗା ଖାଲି ଅଛି ଗଭର୍ଣ୍ଣମେଣ୍ଟର କେତେ ଜିନିଷ ଆସୁଛି ଗଭର୍ଣ୍ଣମେଣ୍ଟର ବି ଆମେ ଯଦି ଜାଗା ଗଭର୍ଣ୍ଣମେଣ୍ଟର କେନ୍ ଜିନିଷଟା ବି ଆମେ ବନେଇ ପାରମୁ ଜାଗା ଟିକେ ଥିଲେ ଆଉ ସିଏ ଯଦି ସବୁ ନେଇଯିବ ସିଏ ଯଦି ସବୁ ନେଇଯିବ ବୋଲେ ଆମେ କାଣା କରମୁ ଆଠି ଜଙ୍ଗଲ ଜମି ଆମେ ଏଇଟା ସଫା ରଫା କରିକିରି ଆମେ ସବୁ ଇଏ ଆବରିକିରି ଅଛୁ ଆମେ ଯେତେବେଳେ ପାଇଖାନା ନେଇଥିଲା କମ୍ପାନୀ ପାଇଖାନା କରିଦେବି କହିଲା ପାଇଖାନା ବି ନାଇଁ କଲା ତାପରେ ଆମେ ଝାଡ଼ା ବସୁଥିନୁ ବି ଝାଡ଼ା ବସୁଥିଲୁ ସେଟା ବି ବନ୍ଦ କରିଦେଲା ପାଇଖାନା ତରେ ଆମେ ନିଜେ ନିଜେ ଗୋଟେ ଗୋଟେ କରିକିରି ଘର ଭିତର ମନକେ ହଗୁଛୁ। ଏଇଟା ତହସିଲଦାର ଗୋଟେ ଡିମାଂସ ଅର୍ଡ଼ର ଦେଇଥିଲେ ମୌଜା ଆମର ଜାମଡ଼ାର ହିଣ୍ଡାଲକୁ ନାଁରେ ଇଏ କରିକିରି 1241 1244 1249 1248 ବା 1757 1248 ବା 2100 ଏଇ ପ୍ଲଟର ଟୋଟାଲ ଏରିଆ ହେଉଛି 7 ଏକର 28 ଡିସିମିଲ୍ ସେଟା ଡିମାର୍କେସନ ଲାଗି ଆଜି ଡେଟ୍ ରଖାହେଇଥିଲା। ଗାଁ ଲୋକ କହୁଛନ୍ତି ଏଇଟା ଆମ ସରକାରୀ ଜାଗା ଆମେ ଆଗରୁ ଦଖଲ କରୁଥିଲୁ ଆଉ ବର୍ତ୍ତମାନ ଆମେ ନାଇଁ ଛାଡ଼ୁ ସବୁ ସରକାରୀ ଜାଗା ହିଣ୍ଡାଲକୁ ନେଇଯିବା ବୋଲି କହୁଛନ୍ ସେତିକି ସେମାନେ କହୁଛନ୍ ବୋଲେ ଆମେ ଆଇଥିରୁ ଡିମାର୍କେସନ କରିବା ଲାଗି ବାକି ସେମାନେ ମନା କରିବାରୁ ଡିମାର୍କେସନ ନାଇଁ ହେଇପାରିଲା ସେଟା ଆମେ ଆମର ଅଥରିଟିକୁ ଜଣେଇଲୁ ସେଟା ତ ସେମାନେ ତାଙ୍କର ଇଚ୍ଛାରେ କାଣ କରୁଛନ୍ ସେଟା ତ କହି ନାଇଁ ପାରୁ ଆଜ୍ଞା ଏଇଟା ନାଇଁ ସରକାରୀ ଜାଗାରେ ଅଛେ ବର୍ତ୍ତମାନ ଲାଇସେନ୍ସ ନୁହେଁ ହେବାର ତ ସେଟା କାଣା ହେଇଛି ସେ କାଗଜପତ୍ର ଉପରେ ଦେଖିଲେ ଜଣାଇବ କିଛି ଅଭିଯୋଗ ଅଛି ସେଟା ସାର୍ ତହସିଲଦାର ବୁଝିବେ ସାର୍ ଆମେ କେନ୍ତା କହିବୁ।